ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ସାହିତ୍ୟ କାଳାଂଶରେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ସାହିତ୍ୟ କାଳାଂଶରେ ଆମେ ଶିଖିବା ବାକ୍ୟ କାହାକୁ କହନ୍ତି ଓ ବାକ୍ୟ କେତେ ପ୍ରକାର। ପ୍ରଥମେ ବାକ୍ୟଟି ଜାଣିବାକୁ ହେଲେ ଆମକୁ ଶବ୍ଦ ଓ ଅକ୍ଷର ଜାଣିବାକୁ ପଡ଼ିବ। ଶବ୍ଦ ପ୍ରଥମେ ଅକ୍ଷର ଜାଣିବା, ତାପରେ ଶବ୍ଦ ଜାଣିବା, ତାପରେ ବାକ୍ୟଟି କିପରି ତିଆରି ହୁଏ ସେ ବିଷୟରେ ଜାଣିବା। ତୁମେ ତ ଜାଣିଛ ପିଲାମାନେ, ଆମ ଓଡ଼ିଆ ବର୍ଣ୍ଣମାଳାରେ 49ଟି ଅକ୍ଷର ଅଛି। ଯେପରି ଅ ଠାରୁ ହ, ଅ ଆ ଠାରୁ ହ କ୍ଷୀୟ ପର୍ଯ୍ୟନ୍ତ 49ଟି ଅକ୍ଷର ଅଛି। ଆରେ ଦୀର୍ଘ ମିଶିଲେ I ଶବ୍ଦ ହେଉଛି। ସେହିପରି ମୁଁ କେତୋଟି ଉଦାହରଣ ଦେଇଛି। ଘରେ ର ମିଶିଗଲେ ଆମେ ଘର ପାଇବା, ଯେଉଁଠି ଆମେ ବସବାସ କରୁ। ଗରେ ଛ ମିଶିଗଲେ ଗଛ ପାଇବା, ଯିଏ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଦେଉଛି। ସେଇ ଛୋଟ ଛୋଟ ଶବ୍ଦମାନଙ୍କର ଭାବପୂର୍ଣ୍ଣ ସମାହାରକୁ ବାକ୍ୟ କହନ୍ତି, ବା ଯେଉଁ ଉକ୍ତି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ ସେୟାକୁ ବାକ୍ୟ କହନ୍ତି ବା ତାହାକୁ ବାକ୍ୟ କହନ୍ତି। ବାକ୍ୟ ଲୋକ କବିର କବିତା ପଢ଼ି ପ୍ରଥମ ବାକ୍ୟରେ ଲେଖା ହେଇଛି, କିନ୍ତୁ ଏଥିରୁ ଆମେ କିଛି ବୁଝା ପଡ଼ୁନି ବା ବୁଝିପାରୁନୁ। ଦ୍ୱିତୀୟ ବାକ୍ୟରେ ଲେଖା ହେଇଛି ଲୋକ କବିର କବିତା ପଢ଼ି ମୁଗ୍ଧ ହୁଅନ୍ତି। ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ବାକ୍ୟ। ଏଇ ବାକ୍ୟଟି ଆମ ଲୋକମାନଙ୍କର ମନର ଭାବକୁ ପ୍ରକାଶ କରୁଛି ଯେ ଲୋକମାନେ କବିଙ୍କର କବିତା ପଢ଼ିଲେ ମୁଗ୍ଧ ହୁଅନ୍ତି। ତେଣୁ ଏଠାରେ ଲେଖା ହେଇଛି ଯେଉଁ ଉକ୍ତି ମନର ଭାବକୁ ପୂର୍ଣ୍ଣ ଭାବରେ ପ୍ରକାଶ କରେ ତାହାକୁ ବାକ୍ୟ କୁହାଯାଏ। ଏଥିରୁ ଆମେ ଜାଣିଲେ ଏଇସବୁ ବାକ୍ୟ ହେଉଛି ଆମର ତିନି ପ୍ରକାରର। ସେ ତିନି ପ୍ରକାର ବାକ୍ୟ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ। ମନେ ରଖ, ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ। ଆଜିର ଏହି କାଳାଂଶରେ ଆମେ ପଢ଼ିଲେ ଶବ୍ଦ ଅକ୍ଷର କାହାକୁ କହନ୍ତି, ଶବ୍ଦ କାହାକୁ କହନ୍ତି, ବାକ୍ୟ କାହାକୁ କହନ୍ତି ଓ ବାକ୍ୟ କେତେ ପ୍ରକାରର। ପିଲାମାନେ, ଏହି କାଳାଂଶଟି ତୁମକୁ କିପରି ଲାଗିଲା ମୋତେ କହିବ। ଧନ୍ୟବାଦ, ରହୁଛି।